ସବୁବେଳେ ଆମେ ଆପଣଙ୍କୁ ଆୱାରନେସ୍ କରିଚାଲିଛୁ। ଦେଖନ୍ତୁ ବର୍ତ୍ତମାନ ହାତରେ ବର୍ତ୍ତମାନ ଲିଷ୍ଟ ଲାଗିସାରିଲାଣି ଯେ କେଉଁ କେଉଁ ମାନଙ୍କ ରିଜେକ୍ଟ ହେଇଛି, କେଉଁ କେଉଁ ମାନେ ପଇସା ପାଇବେ ସବୁ ଆସିଗଲାଣି। ଭାଇ ଇଏ କାଗଜ କ'ଣ? ଆଧାର ଫାର୍ମ ନାଁ ଲେଖା ହେଇଛି, ଆପଣଙ୍କର ଆପ୍ଲିକେସନ୍ ଆଇ ଡ଼ି ଲେଖା ହେଇଛି, ଫାର୍ମର ଆଇ ଡ଼ି ଲେଖା ହେଇଛି, ନାଁ ଲେଖା ହେଇଛି, ବ୍ଲକ୍ ଲେଖା ହେଇଛି, ଷ୍ଟେଟ୍ ଲେଖା ହେଇଛି, ସବୁ ଜିନିଷ ଆସିକି ପହଞ୍ଚାଇଲାଣି। ଏଇଟା ଆମ ବ୍ଲକ୍ରେ ହେଇଛି ମାନେ ଆପଣଙ୍କ ବ୍ଲକ୍ରେ ବି ନିଶ୍ଚିନ୍ତ ଆସିଥିବ, ଓଡ଼ିଶା ଭିତରେ ଯେକୌଣସି ଜାଗାରେ ବି ହେଉ। ଦେଖନ୍ତୁ ଆମେ ଯେଉଁ ଭିଡ଼ିଓ କରୁଛୁ, ଯାହା ଫେନେ ଗୋଟେ ୟୁଟ୍ୟୁବର ସବୁବେଳେ ଭିଡ଼ିଓଟାକୁ ଯେଉଁ ବାଟରେ ସଂଗ୍ରହ କରିକି ଆଣେ, ତଥ୍ୟ ଆପଣଙ୍କଠାରୁ ବେଟର ଫାୟାର ବେଟର ସମସ୍ତେ ଯୋଗାଡ଼ କରନ୍ତି ଅଡିଏନ୍ସକୁ ଦେବା ପାଇଁ। ଆମ ପାଖରେ ମଧ୍ୟ ସେଇ ଜିନିଷ ଆପଣଙ୍କ ପାଖରେ ଯେଉଁଟା ପହଞ୍ଚି ପାରୁଥିବ ସେ ଜିନିଷ ଆମ ପାଖରେ ଆସି ପହଞ୍ଚିବ, ତାକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚୁଛୁ। ଆପଣ ଚ୍ୟାନେଲ୍ ସବସ୍କ୍ରାଇବର ଦେଖୁଛନ୍ତି, ସବସ୍କ୍ରାଇବ୍ ମାରୁନାହାନ୍ତି, ଅଲ୍ ପ୍ରେସ୍ କରନ୍ତି, ଘଣ୍ଟି ଯେମିତି ପାଉନାହାନ୍ତି, ଆପଣ ଭିଡ଼ିଓ ପହଞ୍ଚି ପାରୁନି, ଜାଣିପାରୁନାହାନ୍ତି। ଯେଉଁ ଲୋକ ଯାଉଛି ହେଲେ ଫାଇଦା ମାନେ ପାଉଛି, ଏଇଟା କ୍ଲିୟର କଥା। ଆପଣ ଦେଖୁଥିବେ ଏଇଟା କ'ଣ ଆକ୍ଚୁଆଲ ଆଇଛି, ଏଇ ଯେଉଁ ଜିନିଷର ଆଇଛି ଆକ୍ଚୁଆଲି କ'ଣ ମାନେ ଏଇଟା ଫାର୍ମର ଆଇ ଯେଉଁ ଆଇଡ଼ିରୁ ଆସିଲା, ନା ଏଇଟା ଆପଣଙ୍କର କୃଷକ ଆଇଡ଼ିରୁ ଆସିଲା, ନା ଆପଣଙ୍କର ଇନ୍ଦିରା ଆବାସ ଲିଷ୍ଟ ଆସିଲା, ନା ମୋ କ'ଣ ଆକ୍ଚୁଆଲ ଆସିଲା ଏଥିରେ? ଦେଖନ୍ତୁ ପ୍ରଥମ କଥା ହେଲା କହିଦେଉଛି ଏ ଲିଷ୍ଟ ଆକ୍ଚୁଆଲି କ'ଣ। ମୁଁ ଗୋଟେ ଭିଡ଼ିଓ ପୂର୍ବରୁ ମଧ୍ୟ କରିଥିଲି ଯେ ଯେଉଁ 31 ତାରିଖ ପୂର୍ବରୁ କରିଥିଲେ, ଦେଖନ୍ତୁ ଯେଉଁମାନେ ଫସଲ ବୀମା 2021-22 କରିଥିଲେ ତୁରନ୍ତ ସେମାନେ ରିପୋର୍ଟ ଅବସ୍ଥାରେ ପଡ଼ିଛି, CAC ବା ଜନସେବା କେନ୍ଦ୍ରରେ ତାଙ୍କୁ କମ୍ପ୍ଲିଟ୍ କରେଇ ଦିଅନ୍ତୁ। ଆପଣ କଲେ ନାହିଁ, ଏ ଲିଷ୍ଟ ଆସି ପୁଣି ପହଞ୍ଚିଗଲା। ଲିଷ୍ଟ ପୁରା ଷ୍ଟେଟ୍ ଲେଖା ଅଛି, ମେନ୍ସନ୍ ଦେଖନ୍ତୁ ତ ଲିଷ୍ଟ ଫର 2022 ଖରି ବେନିଫିସିଆରୀ ହୁ ହାଭ୍ ନଟ୍ ଗିଭନ୍ ରିଲେସନ୍ସିପ୍ ୱିଥ୍ ଦ ଲ୍ୟାଣ୍ଡ ଟାଇଟଲ୍ ହୋଲ୍ଡର ପ୍ଲିଜ୍ ଅପଡେଟ୍ ଇଟ୍ ଇନ୍ କନ୍ସର୍ CAC ୱିଥ୍ 31-12 କରିବାକୁ ପଡ଼ିବ। ତମ ହାତରେ ଗୋଟେ ଦିନ ସମୟ ଅଛି। ତା ସହ ଉପରେ ଲେଖା PMFIB ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ପୋର୍ଟାଲରେ 2021 ଖରିଫ୍ ଆପ୍ଲିକେସନ୍ ହାଜ୍ ନଟ୍ ବିନ୍ ଅପଲୋଡେଡ଼। ତା ସହ ଦେଖା ଦେ ରିଲେସନ୍ସିପ୍ ୱିଥ୍ ଦିଆର୍ ଟାଇଟଲ୍ ହୋଲ୍ଡର। ତା ସହ ଲେଖିଲା ଇନ୍ସୁରାନ୍ସ କମ୍ପାନୀ ପର୍ସନ୍ ୱିଲ୍ ବି ଆଭେଲେବୁଲ୍ 10 ବ୍ଲକ୍ ଅଫିସ୍ ତୁ ରିସିପ୍ଟ ଲାଷ୍ଟ ଡେଟ୍ 31-12। ମାନେ ଆମ ବ୍ଲକ୍ ଯଦି ହେଇପାରୁଛି, ଆପଣ ବ୍ଲକ୍ ନିଶ୍ଚିତ ଥିବ, ଲେଖିଛି ଆପଣଙ୍କ ଏଇ ରିଲେସନ୍ସିପ୍ କ'ଣ ପ୍ରୋବ୍ଲେମ୍ ହେଇଛି ଆଧାରେ, ନନ୍ କିମ୍ବା ଅର୍ କିମ୍ବା ଏଲ୍ସ ଡିଭାଇଡ଼ ଫ୍ରମ୍ ଗେଟିଂ ଇନ୍ସୁରାନ୍ସ ଏମାଉଣ୍ଟ, ମାନେ ଆପଣ ଇନ୍ସୁରାନ୍ସ ଏମାଉଣ୍ଟରୁ ପାଇବାରୁ ବଞ୍ଚିତ ହେବେ। ଏଇଟା ପୁରା କ୍ଲିୟର ଭାବେ ଲେଖା ହେଇଛି। ତା ସହିତ ଏଇ ଯେଉଁ ଲିଷ୍ଟ ବାହାରିଛି, ଲିଷ୍ଟରେ ସ୍ପଷ୍ଟ ଭାବରେ ଲେଖିଦେଇଛି କେଉଁଠି କେଉଁଠି ଆପଣ କରିଥିଲେ। ଏଠି ସବୁ ଯେଉଁ ଲେଖା ହେଇଛି CAC କ୍ରିଏଟେଡ୍ ବାଇ CAC, ଯେଉଁ ଜନସେବା କେନ୍ଦ୍ର ଯେଉଁମାନେ କରିଥିଲେ, ଜନସେବା କେନ୍ଦ୍ର ତ କହିଲେନି, କିନ୍ତୁ ସେ ଲିଷ୍ଟ ଅଲରେଡ଼ି ବ୍ଲକ୍ ପାଖକୁ ପଳେଇଲେଣି ଯେ ବ୍ଲକ୍ରେ ଯେଉଁମାନେ ଆପଣ ନ କରୁଛନ୍ତି, ଯଦି CAC ବୋଲେ ଆପଣ ନ କୁହନ୍ତି, ବହୁତ CAC ବାଲା ଭାଇ କହୁନାହାନ୍ତି, ଭିଡ଼ିଓ ଯାଉଛି ଇଗ୍ନୋର କରି ଛାଡ଼େ, ସେ ଆମେ ତ ପଇସା ପାଇକିନି ପାକେଟ୍ କରିଦେଉଛନ୍ତି, ତାପରେ ସେ ପଇସା ପାଇଲା ମାପଲେ ଆମେ କାଇଁ ବୁଝାଯିବୁ ଭାଇ? ଆପଣ CAC ବୋଲେ ଆମର ମାଡ଼ ହେବ, ଆଉ କାହାର ମାଡ଼ ହେବନି ଭାଇ? ସତ କଥା, ଯେଉଁମାନେ CAC ଭାଇକୁ ଦେଖୁଛନ୍ତି ଲିଷ୍ଟ ଅଲରେଡ଼ି ଆସିଲାଣି। ମୁଁ ପୂର୍ବ ଭିଡ଼ିଓ ମୋତେ କହିଥିଲି ଯେକୌଣସି ଜିନିଷ ହଉ ଆପଣ କରିଦିଅନ୍ତୁ, କଷ୍ଟମର ପଇସା ଆପଣ ରଖିଛନ୍ତି ମାନେ ହୋଲ୍ଡ ହେଇଯିବ, ତାକୁ କ୍ଲିୟର କରିଦେବାଟା ଭଲ, କାରଣ ଲୋକଙ୍କ ଲକ୍ଷ ଲକ୍ଷ ରାତି ପାଇଁ ଲୋକେ ପାଇବ କି ଦଶହରା ପାଇବ, କିଛି ନା କେଉଁ କେଉଁ ଏରିଆରେ ହେଇନି, କିନ୍ତୁ କେଉଁ କେଉଁ ଏରିଆରେ ବି ଲାଗିଯାଇଛି ଇନ୍ସୁରାନ୍ସ କ୍ଲେମ୍ ଏମାଉଣ୍ଟ, ଏଇଟା 2022 କଥା ମୁଁ କହୁଛି। ତା ସହିତ ଆମର ଯେଉଁ ଚ୍ୟାନେଲରେ ବହୁତ ଭିଡ଼ିଓ ଆକ୍ଚୁଆଲି ଦେଇଚାଲିଛୁ, ତା ସହିତ ଯେଉଁମାନଙ୍କର ହୋଲ୍ଡ ହେଇଛି ଫସଲ ବିମାନେ, କାହିଁକି ହୋଲ୍ଡ ହେଲା, କ'ଣ ପାଇଁ ହୋଲ୍ଡ ହେଲା, ମୁଁ ସ୍ୱତନ୍ତ୍ର ଭିଡ଼ିଓ ଏଠି କରିସାରିଛି, ଆଉ କହିବାକୁ ଚାହୁଁନି। ମୁଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ଲଗାଇ ଦେଖିପାରିବେ, ଆଇ ବଟନ୍ ଦେଇ ଦେଖିପାରିବେ। ତା ସହିତ ଆଉ ଯେଉଁ କାମ ଆଦ ରହିଲା, ଏଠି ଆପଣଙ୍କର ଯେଉଁ ବ୍ଲକ୍ ମାଧ୍ୟମରେ ଆଇଛି, ଦେଖନ୍ତୁ ଆମ 10 ବ୍ଲକ୍ର ସବୁ ଜିନିଷ ଆଗେ ଜାଣିପାରୁଛୁ, ଆମେ ସବୁ ଜିନିଷ କଲେକ୍ଟ କରିପାରୁଛୁ, ଆପଣ ଚାହିଁଲେ ବି ସବୁ ଜିନିଷ କଲେକ୍ଟ କରିକି ଯେ ଜାଗା ନେଇକି ପହଞ୍ଚେଇ କରିପାରିବେ। ଯଦି ଆମଠୁ ବାହାରି ପାରୁଛି, ଆପଣଙ୍କଠୁ ବି ସେଟା ବି ଦେଖାଉଥିବ। ଯଦି ପଚାରନ୍ତୁ ଯେ CAC ମାନଙ୍କ ପାଇଁ କରିଥିଲେ 2020-21 ସେ ଯେଉଁ ଫସଲ ପାଇଁ କରିଥିଲେ, ସେ ଯେଉଁ 22-21 କରିଥିଲେ, ସେ ପଇସା ମିଳିବ କି ନାହିଁ, ଆଉ ଯଦି ମିଳିବ ଏଠି ସବୁ ହୋଲ୍ଡ ହେଇକି ଅବସ୍ଥାରେ ପଡ଼ିଛି, ରିପୋର୍ଟ ହେଇକି ପଡ଼ି ତାକୁ କ୍ଲିୟର କରନ୍ତୁ। ତା ସହିତ ବହୁତ କଷ୍ଟମର ଅଛନ୍ତି, କ'ଣ ସେ କଥା ଇଗ୍ନୋର କରୁଛନ୍ତି, ଏଠି ଜାଣିଛନ୍ତି ଗୋଟେ ଘଟଣା ହେଉଛି 2022 ସରିଯିବ, 2023 ଚାଲିବ, ଆଗରୁ କ'ଣ ସେ ମାନୁଆଲ୍ ହେଉଥିଲା, ସବୁ କାମଟା ଲୋକ କରିଦେଉଥିଲେ, ଏବେ ସବୁ ଡିଜିଟାଲ୍ ହେଇଗଲାଣି, ବର୍ତ୍ତମାନ ଡେଟ୍ ଚେଞ୍ଜ ହେଲା ମାନେ ସରକାର ବି ଆଉ ବହୁତ ଯେଉଁ ଯେତିକି କଲେ କଲେ ସେଇ ଲୋକଙ୍କର ଲିଷ୍ଟ କରି ଛାଡ଼ିଦେବେ, ସେଇ ଲୋକ ଆପ୍ରୁଭ୍ କରିଦେବେ, ବାକି ଲୋକଙ୍କର କାନ୍ଦିନେ ବି ତାପରେ ହେବନି ପଚାରିବ। ଏଇଟା ହେଉଛି ଆମର ଓଡ଼ିଶାର ସବୁଠୁ ବଡ଼ ଦୁଃଖ, ଦେବେ ସବୁ ଜାଣୁଛନ୍ତି, ପୁଣି ପଚାର ଲାଷ୍ଟରେ କେଉଁ ଦିନ ଲାଷ୍ଟ କେଉଁଦିନ ସରିବ, କେଉଁଦିନ ମାନେ ଲୋକମାନେ ମାନେ ବିଭିନ୍ନ ପ୍ରକାର ଲାଷ୍ଟ ମୋ କମେଣ୍ଟ ଆସୁଛି, ଫୋନ୍ ଆସୁଛି, ଭାଇ ଯେଉଁ ଲାଷ୍ଟ ଡେଟ୍ ଥିବ ଫୋନ୍ କରୁଛନ୍ତି କେଉଁଦିନ ସରିବ ଡେଟ୍, ମାନେ ଲୋକ ଏଭଳିଆ ଚିନ୍ତା କରନ୍ତୁ। ତେଣୁ ଯେଉଁ ଲୋକ ଆକ୍ଚୁଆଲି ପ୍ରଥମରୁ ବାଜି ମାରିନି, ସେଇ ଜାଣିଛି ତା ଫାଇଦାଟା କ'ଣ। ତ ଆମେ ଏଇ ଭିଡ଼ିଓ ମଧ୍ୟ ସବୁ ଚ୍ୟାନେଲ୍ ମଧ୍ୟ ସବୁ ଜିନିଷ ଦେଉଛୁ, କାରଣ ସୋସିଆଲ୍ ମିଡ଼ିଆ ମଧ୍ୟ ସବୁ ଜିନିଷ ଲୋକ ପାଇବା ଦରକାର, ଆଉ ଖାଲି ଆପଣ ଯଦି ଅଲଗା ଅଲଗା ଭିଡ଼ିଓ ଦେଖିଲେ କିଛି ଫାଇଦା ମିଳିବନି, ଯେଉଁ ଜିନିଷ ଆକ୍ଚୁଆଲ କାମରେ ଲାଗିବ ସେଇ ସହିତ ଦେଖନ୍ତୁ, କାରଣ ସରକାର ଯେକୌଣସି ଜିନିଷ ବାହାର କରୁଛି ଆମର ହିତ ପାଇଁ ବାହାର କରୁଛି, ଆପଣ ତାଙ୍କ କଥା ନ ମାନିବେ ତାଧିରୁ ବଞ୍ଚିତ ପାଇବେ, ସ୍ୱାଭାବିକ କଥା। ତା ସହିତ ଏଇ ଯେଉଁ 2023 ଆସିବାକୁ ଜାନୁଆରୀ ଆସୁଛି, ବହୁତ ବହୁତ ଜିନିଷ ବର୍ତ୍ତମାନ ଷ୍ଟପ୍ ହେବାକୁ ଯାଉଛି 22 ପୂର୍ବରୁ, ଯାହା ଯାହା ଆପଣଙ୍କର KYC ପାଇଁ ଯାହା କଥା ମୁଁ ପୂର୍ବ ଭିଡ଼ିଓ କହିସାରି ଦେଖିଦିଅନ୍ତୁ। ତା ସହିତ ଦୁଇ ତିନିଟା ଜିନିଷକୁ ଫୋକସ୍ ରଖିବେ, KYC ଫେସ୍ କରିଦେବେ, ଯେଉଁ ଆପଣ ବାକି ଅଛି ଯେଉଁ PM କିଷାନ ଫେନସନ ବାକି ଅଛି, କୃଷକ କାର୍ଡ଼ରେ ପଞ୍ଜୀକରଣ କରିଦେବେ, ତା ସହିତ ଏବେ ଯେଉଁ CAC ଯେଉଁ ଅଟକି ରହିଛି ଫସଲ ବୀମା ଯେଉଁ ରିପୋର୍ଟ ତାକୁ କ୍ଲିୟର କରିଦେବେ, ତା ସହିତ ସବୁ ଜିନିଷ ଅପଡେଟ୍ କରିଥିଲେ ଆପଣ ପଇସା କେଉଁଠୁ ରଖିବେ ପାଣି ଭଳିଆ ଆସି ପହଞ୍ଚିବ। ଆଉ ଯେଉଁ ପାଖରେ ଫାର୍ମର ଆଇଡ଼ି ନାହିଁ, ଫାର୍ମର ଆଇଡ଼ି ମଧ୍ୟ ହେଉଛି ଅନଲାଇନ୍ ହେଉନାହିଁ, ଅଫଲାଇନ୍ ହେଉଛି, ବ୍ଲକ୍ ମାଧ୍ୟମରେ ଫାର୍ମର ଆଇଡ଼ି ବି କରିଥାନ୍ତୁ, ବହୁତ ଫାର୍ମର ଆଇଡ଼ି ବହୁତ ବେନିଫିଟ୍ ମିଳୁଛି ଓଡ଼ିଶାର କଥା ମୁଁ କହୁଛି। ତା ସହିତ ବାକିରେ ଲାଗୁଛି କ'ଣ, ଆମର ଆଉ ଦାଦା ଭିଡ଼ିଓ ବି ଚ୍ୟାନେଲ୍ ଅଛି, ବା ବାରମ୍ବାର ଦେବା କହିବା ଠିକ୍ ନୁହେଁ, ଆପଣ ସବସ୍କ୍ରାଇବ୍ ରଖନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓର ଡିଟେଲ୍ସ ମୁଁ ଭିଡ଼ିଓରେ ଦେଇଛି, ଏଇ ଭିଡ଼ିଓକୁ କ୍ଲିକ୍ କରି ଦେଖ, ପୁରା ସବୁ ଜିନିଷ ଜାଣିପାରିବେ ମୁଁ ଏଇ ଭିଡ଼ିଓ କ'ଣ ଆକ୍ଚୁଆଲି କହିଛି।